ଶୌଚାଳୟ କି ବନ୍ଦ କି ନଲିଆ ଥିବା ବୋଇଲା ଇନ ପଚାରେ ଦେଖେ ତ ଓ ଭାଇ ଘରେ କିଏ ହେବ ଇ ଭାଇ ଇନ ନଲିଆ ଫଲିଆ ଅଛେ କାଁ ହଉ କେନ ଝାଡା ଫାଡା ଯିବାର ଲାଗି ଆରେ ଏଇଟା ପରେ ଶୌଚାଳୟ ହଉ ଭିତରେ ହବ ଯ ଇଟା କାହାର ଘର ଆଏ ଯେ ଘର ଭିତରେ ହକମେ ଯେ ଗାଲି ନା ଦିଏ ଆରେ ଏଇଟା ଶୌଚାଳୟ ସବ ହକସନ ସବ ହକସନ ଘର ଟାଉନ୍ ସାରା ହଉଛନ୍ ଯେ ମୋର ଗୁଁ ମୁଇଁ ଅଗ୍ନି ଆଉ